ଭାରତୀୟ ଜନତା ପାର୍ଟିର ଫୋକସରେ ଭାରତୀୟ ଜନତା ପାର୍ଟିର ସାମ୍ନାରେ ଆଜି ଓଡ଼ିଶା ଅଛି। ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ଚାଲିଛି, ସେ ସରକାରରୁ ଓଡ଼ିଶାବାସୀଙ୍କୁ ମୁକ୍ତି ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ସୁଶାସନ ଦେବାର ସେବା କରିବା ପାଇଁ ଯେଉଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଇଛି, ସେହି ପରିକ୍ରମାରେ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ବାରମ୍ବାର ଓଡ଼ିଶାକୁ ଆସିକରି ଓଡ଼ିଶାବାସୀଙ୍କ ପାଖରେ ଆଜି ବିଶ୍ୱାସ ଭାଜନ ହେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛୁ ଏବଂ ଓଡ଼ିଶାବାସୀ ମଧ୍ୟ ସେ ଦୃଷ୍ଟିରୁ ମାନସିକ ପ୍ରସ୍ତୁତି ନେଇସାରିଲେଣି ଯେ 2024 ମସିହାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଜନମତ ଦେବେ। କିଛିଦିନ ପୂର୍ବରୁ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କଲା, ସିଲଭର ଜୁବୁଲି ପାଳନ କଲା। ସେଇଠି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହିଲେ ଯେ ରାଷ୍ଟ୍ରୀୟ ଦଳମାନଙ୍କର ଏଜେଣ୍ଡାରେ ବା ଫୋକସରେ ଓଡ଼ିଶା ନାହିଁ, କେବଳ ଗୋଟିଏ ଦଳ ବିଜୁ ଜନତା ଦଳ ହିଁ ଫୋକସ୍ କରୁଛି ଓଡ଼ିଶାବାସୀଙ୍କ ବିକାଶ କ୍ଷେତ୍ରରେ। ଏହି ବାର୍ତ୍ତାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ସିଏ କ'ଣ କହିଲେ ତାର ଉତ୍ତର ମୁଁ ଦେବା ପାଇଁ ଚାହେଁ ନାହିଁ, କିନ୍ତୁ ଆଜି ଓଡ଼ିଶାବାସୀ ଜାଣିସାରିଲେଣି ଯେ ଆଜି କୁପ୍ରକାର ଭାବରେ ଏ ଜାଗାରେ ଓଡ଼ିଶା ପରି ଶାନ୍ତିପ୍ରିୟ ଅଞ୍ଚଳରେ ଅପରାଧୀକରଣ ଚାଲିଛି। NCRB ରିପୋର୍ଟ ଅନୁସାରେ ସବୁଠାରୁ ନାରୀ ନିର୍ଯାତନାରେ 23% ଅଭିବୃଦ୍ଧି ହୋଇଛି ଦେଶରେ। ସବୁଠାରୁ ଅପରାଧିକ କାର୍ଯ୍ୟକଳାପ ଯଦି ସବୁଠାରୁ ଅଧିକ କୌଣସି ଜାଗାରେ ଗତିଶୀଳ ଅଛି ତାହେଲେ ସେ ହେଉଛି ଓଡ଼ିଶା। ଏବଂ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ଦ୍ୱାରା, ସରକାର ଦ୍ୱାରା, ନେତୃତ୍ୱ ଦ୍ୱାରା ଆଜି ଯେଉଁ ପ୍ରକାର ଭାବରେ ପ୍ରାୟୋଜିତ ହିଂସା କରାଯାଉଛି, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶାବାସୀ ଅତିଷ୍ଠ ହୋଇସାରିଛନ୍ତି। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଆସନ୍ତା ନିର୍ବାଚନରେ ଦେବେ। ଆଜ୍ଞା, ବିଜେପି ସବୁବେଳେ ଯେହେତୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସେଥିପାଇଁ ସଂଗଠନ ଉପରେ ଗୁରୁତ୍ୱ ଦେଇଥାଏ, କିପରି ଭାବେ ତୃଣମୂଳ ସ୍ତରରୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ କେମିତି ସଂଗଠନ ରହିବ, ସମସ୍ତେ ଏକାଠି ହେଇ ରହିବେ, ତେଣୁ ଆଗକୁ ଏଥିପାଇଁ କିଛି ନଡ଼ା ବାର୍ତ୍ତା ଦେବେ କି ବା କିଛି ମାନେ ଟାସ୍କ ଦେବେ କି? ଦେଖନ୍ତୁ, ନଡ଼ା ଯିଏ ଯେଉଁ ଆସୁଛନ୍ତି ୟା ପୂର୍ବରୁ ମଧ୍ୟ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଖରେ ରଖିଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଲାଇନ୍ କ'ଣ ହେବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ, କାର୍ଯ୍ୟକର୍ତ୍ତା ପଞ୍ଚାୟତର ଯିଏ ପ୍ରମୁଖ ଶକ୍ତି କେନ୍ଦ୍ର ପ୍ରମୁଖ ସେ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଆଲୋଚନା କରିକି ଯାଇଛନ୍ତି। ଆଜି ମଧ୍ୟ ଲୋକସଭା ଅନ୍ତର୍ଗତ ଆସିକରି ବିଭିନ୍ନ ଜାଗାରେ ମଧ୍ୟ ସେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ତଳ ସ୍ତରର ବୁଥର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ କେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ଲୋକଙ୍କର ସେବା କରିବ। ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସରେ ଓଡ଼ିଶା ହିଁ ଅଛି।